ସଦସ୍ୟ ଯେଉଁମାନେ ଏଠି ଅଛନ୍ତି ଶରଣାର୍ଥୀ ହିସାବରେ ରେଫ୍ୟୁଜି ହିସାବରେ ଏ ଛଅଟା କମ୍ୟୁନିଟିର ଛଅଟା ରିଲିଜନ୍ର ସେମାନଙ୍କ ପାଇଁ ସିଟିଜେନସିପ୍ ଆକ୍ଟକୁ କୋହଳ କରାଯାଇଛି। ପ୍ରଥମ ଅଛି ଯେ ଯେଉଁମାନେ ଗତ ବାର ମାସ ଇଣ୍ଡିଆରେ ରହିଥିବେ, ଆମ ଦେଶରେ ରହିଥିବେ। ଦ୍ୱିତୀୟ, ଯେଉଁମାନେ ବିଗତ 14 ବର୍ଷ ଭିତରୁ 5 ବର୍ଷ ଯଦି ଇଣ୍ଡିଆରେ ରହିଥିବେ। ଏଇ ଯେ ଛଅଟା କମିଟି କଥା ମୁଁ କହିଲି, ଏ ଛଅଟା ଧର୍ମର ଧର୍ମାବଲମ୍ବୀ ମାନଙ୍କ ବିଷୟରେ କହିଲି, ସେମାନଙ୍କ ଭିତରୁ ଯେଉଁମାନେ ଇଣ୍ଡିଆରେ ରହିଛନ୍ତି ତାଙ୍କ ପାଇଁ ଗ୍ରହଣ କରାଯାଇଛି। 5 ବର୍ଷ ନିଆଯିବ ଆଉ ବିଗତ 12 ମାସ ନିଆଯିବ। ଯଦି ସେମାନେ ଏଠି ରହିଛନ୍ତି ତାହେଲେ ତାଙ୍କୁ ନାଗରିକତା ଯୋଗ୍ୟ ବିବେଚିତ ନାଗରିକତା ପାଇଁ ଯୋଗ୍ୟ ବିବେଚିତ କରାଯିବ। ଗୋଟେ ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ କିଛିଦିନ ତଳର, ବର୍ତ୍ତମାନ ଏଇ ଫିଗରଟା ମୁଁ ଭାବୁଛି ଚେଞ୍ଜ ହେଇଯାଇଥିବ। ଆପଣଙ୍କର ଅବଗତି ନିମନ୍ତେ ଲେଖନ୍ତୁ, ନ ଲେଖନ୍ତୁ ଏଇଟା ଅଲଗା କଥା ଅଛି। ଅବଗତି ନିମନ୍ତେ ଯୋଉଟାକି ଇଣ୍ଟେଲିଜେନ୍ସ ବ୍ୟୁରୋର ରିପୋର୍ଟ ଯୋଉଟାକି କିଛି ଦିନ ତଳର କଥା ଅଛି, ଇଣ୍ଟେଲିଜେନ୍ସ ବ୍ୟୁରୋ ରିପୋର୍ଟ କହୁଛି 31,313 ରେଫ୍ୟୁଜି ଶରଣାର୍ଥୀ 2014 ସୁଦ୍ଧା ଥିଲେ। ୟାର ଯଦି ବ୍ରେକଅପ୍ ମୋତେ ପଚାରିବେ, 25,447 5,807 ଶିଖ, 55 ଖ୍ରୀଷ୍ଟିଆନ, 2 ବୁଦ୍ଧିଷ୍ଟ ଆଉ 2 ପାର୍ସି। ୟାର ବ୍ରେକଅପ୍ ମୁଁ ଆପଣଙ୍କୁ ଦେଲି, କିନ୍ତୁ ଏଇଟା ଡାଇନାମିକ୍ ଫିଗର ଅଛି, ଏଇଟା ଚେଞ୍ଜ ହେଇଯାଇଥିବ। ଆମେ କାହିଁକି ସବୁ ଜାଗାରେ ପ୍ରେସ୍ କନ୍ଫରେନ୍ସ କରୁଛୁ, ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା ଚଳାଇଛୁ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ। ଯେହେତୁ ଗୋଟେ ଭ୍ରାମ ପରିସ୍ଥିତି ସୃଷ୍ଟି କରାଯାଉଛି ବିଭିନ୍ନ ଲୋକଙ୍କ ତରଫରୁ, ଅନ୍ୟ ଦଳ ରଖନ୍ତୁ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ହଉ, କେତେ ଜଣ ଅଛନ୍ତି ଯେଉଁମାନେ ଗୋଟେ ଭ୍ରାମ ପରିସ୍ଥିତି ସୃଷ୍ଟି କରୁଛନ୍ତି, ରିୟୁମର ସ୍ପ୍ରେଡ୍ କରୁଛନ୍ତି। ଆମେ ଘୋର ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋର ନିଜର ସହକର୍ମୀମାନଙ୍କ ତରଫରୁ କହିବାକୁ ଚାହେଁ। ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପିଲାମାନଙ୍କୁ ସମ୍ବୋଧିତ କରୁଥିଲେ, ଯୁବବର୍ଗକୁ ସମ୍ବୋଧିତ କରୁଥିଲେ ଜାତୀୟ ଯୁବ ଦିବସରେ, ସେଠି ବି ସେ କହିଛନ୍ତି ୱି ଅଲ୍ ସପୋର୍ଟ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ଆଉ କାହିଁକି ସପୋର୍ଟ କରୁଛୁ ୟାର ବି କାରଣ ଅଛି, ଆଉ ଯେଉଁମାନେ ବିରୋଧ କରୁଛନ୍ତି ଏ ବିଷୟରେ କେଉଁ ବିନ୍ଦୁକୁ ନେଇକି ବିରୋଧ ଆମେ ଏଥିପାଇଁ ସପୋର୍ଟ କରୁଛୁ, ଯେହେତୁ ଏଇ ଯେ କମ୍ୟୁନିଟି, ଏ ଯେ ମାଇନରିଟି କମ୍ୟୁନିଟି, ଏ 3 କଣ୍ଟ୍ରିର ସେମାନେ ପ୍ରତାରିତ ଅଛନ୍ତି। ବହୁତ ଉଦାହରଣ ଅଛି, ଉଦାହରଣ ବି ଦେବାକୁ ଚାହିଁକି ନା ଡେରି ହବ ବିଳମ୍ବ ହବ, ବହୁତ ଉଦାହରଣ ଅଛି ପ୍ରତାରଣା କିଏ କରୁଛି, ମେଜରିଟି କମ୍ୟୁନିଟି କରୁଛି। ଯଦି ଆମ ଦେଶ 7 ଦେଶ ସାଙ୍ଗରେ ସୀମା ସେୟାର କରୁଛି, ବର୍ଡର ସେୟାର କରୁଛି, ସେ 7 ଦେଶ ଭିତରୁ 3 ଦେଶ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନ, ଏ 3 ଦେଶ ହିଁ କେବଳ ଇସଲାମିକ ଷ୍ଟେଟ୍ ଅଛି, ଗୋଟିଏ ଧର୍ମକୁ ନେଇକି ଚାଲିଛି। ଆମେ ଧର୍ମକୁ ନେଇକି ଚାଲିବ, ଆମେ ସେକ୍ୟୁଲାର, ଆମର ପ୍ରିୟଙ୍କର ଅଫ୍ ଦି କନଷ୍ଟିଟ୍ୟୁସନ୍ କହୁଛି ଆମେ ସେକ୍ୟୁଲାର, ଆମ କାର୍ଯ୍ୟରେ ଆମ ବିଚାରଧାରାରେ ଆମେ ସମସ୍ତେ ସେକ୍ୟୁଲାର। କିନ୍ତୁ ଏ 3 ଦେଶ ଇସଲାମିକ ମାନେ ମୁସଲିମ ମାନଙ୍କର ସଂଖ୍ୟା ସେଠି ବହୁତ ମେଜରିଟି, ଆଉ ସେଠି ଯେ ଆମର ମାଇନରିଟି କମ୍ୟୁନିଟି ଅଛି ସେମାନେ ପ୍ରତାରିତ ଅଛନ୍ତି, ବହୁତ ଉଦାହରଣ ଅଛି ଆଉ ସମସ୍ତେ କହୁଛନ୍ତି। ବର୍ତ୍ତମାନ ଯେ ସରକାର ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବରିଷ୍ଠ ନେତୃତ୍ୱରେ ଚିନ୍ତା କଲେ ଯେ ଯେଉଁଟା ମହାତ୍ମା ଗାନ୍ଧୀ କହୁଥିଲେ, ଯେଉଁଟା ମହାତ୍ମା ଗାନ୍ଧୀ ସେତେବେଳେ କହିଥିଲେ ଯେ ଏଇ ଯେ ମାଇନରିଟି କମ୍ୟୁନିଟି ଏମାନେ ଆଜି ନା କାଲି ପ୍ରତାରିତ ହେବେ, ପ୍ରତାରିତ ହେଉଛନ୍ତି, ସେତେବେଳେ ସେ କହିଥିଲେ ଏଇ ଯେ ମାଇନରିଟି କମ୍ୟୁନିଟି ମଣିଷ ଅଛନ୍ତି, ତାଙ୍କର ରକ୍ଷା ଆମ ସମସ୍ତଙ୍କର ଅଛନ୍ତି। ଏଇଟା ମୁଁ ଭାବୁଛି ଆମର ଐତିହ୍ୟ, ଆମର ପରମ୍ପରା, ଆମ ଦେଶର ଐତିହ୍ୟ ପରମ୍ପରା, ତାକୁ ଆଖି ଆଗରେ ରଖିକି ସିଟିଜେନସିପ୍ ଆକ୍ଟକୁ ଅମେଣ୍ଡ କରାଗଲା, ସିଟିଜେନସିପ୍ ଅମେଣ୍ଡମେଣ୍ଟ ଆକ୍ଟ 2019, ଯୋଉଟା ମୁଁ କହିଲି ଏଇ 3 କ୍ୟାଟେଗୋରି ହେଇଛି। ବର୍ତ୍ତମାନ
की प्रतिवाद विरोध सब उजागर विरोध करा खुशी ना आगे अच्छा ଲୋକସଭାରେ ବସିଥିଲି ଯେତେବେଳେ ବାଦ ହୋଇଥିଲା ଆମର ବିରୋଧୀ ପକ୍ଷ ଯୋଉ ସବୁ ବାଦିବାଦ କରୁଥିଲେ ଆମ ସାଙ୍ଗରେ ସରକାରଙ୍କର ପକ୍ଷ ଥିଲା ସେ ବିଷୟରେ ଉଲ୍ଲେଖ ଅଛି ସେଥିପାଇଁ ଚାହିଁବି ଦୁଇ ତିନିଟା ପଏଣ୍ଟ ଅଛି ତାଙ୍କର ପ୍ରଥମ ଯେ ଏଇ ଯେ ହେଲା କେବଳ ମାଇନରିଟି କମ୍ୟୁନିଟି ପାଇଁ ମିଳିଲା ମେଜରିଟିକୁ କାହିଁ ଦିଆଗଲା ନାହିଁ ମୁସଲିମକୁ କାହିଁ ଦିଆଗଲା ନାହିଁ ବନ୍ଧୁଗଣ ଯାହାର ତର୍କ ହେଉଛି ସେଠି ମେଜରିଟି ଅଛି ମେଜରିଟି ଇଜ୍ ନଟ୍ ରିଲିଜିୟସଲି ପ୍ରୋସିକ୍ୟୁଟେଡ୍ ମାଇନରିଟି ଇଜ୍ ରିଲିଜିୟସଲି ପ୍ରୋସିକ୍ୟୁଟେଡ୍ ଯାହା ଦେହ ଖରାପ ଅଛି ତାକୁ ଡକ୍ଟର ମେଡିସିନ ଦଉଛି ଯା ଦେହ ସୁସ୍ଥ ତାକୁ ଡକ୍ଟର ଦଉନାହିଁ ଏହା ସିମ୍ପଲ ଆଜ୍ ଦିସ୍ ଦିସ୍ ଇଜ୍ ଦି ଲଜିକ୍ ଲଜିକ୍ ଇଜ୍ ଯେ ହେଲ୍ଦି ଅଛି ତାକୁ ଡକ୍ଟର ମେଡିସିନ ଦିଏ ମାଇନରିଟି କମ୍ୟୁନିଟି ପ୍ରତାରିତ ସେଥିପାଇଁ ତାକୁ ମେଡିସିନ ଦେବା ଦରକାର ଆଉ ଗୋଟେ ଏନେବଲିଂ ଏନ୍ଭାୟରମେଣ୍ଟ ଦେବା ଦରକାର ସେଥିପାଇଁ ଆମେ ତାଙ୍କ ପାଇଁ କହିଲୁ ଆମର ଏଇଟା ପ୍ରଥମ କଥା ଦ୍ୱିତୀୟ କଥା କୁହାଯାଉଛି ଆପଣ ଦେଖିଲେ ବର୍ତ୍ତମାନ କିଛି ଦିନ ତଳେ ଆମର ନର୍ଥ ଇଷ୍ଟରେ ସ୍ପେଶାଲି ଆସାମରେ ବହୁତ ଗଣ୍ଡଗୋଳ ହେଲା ବହୁତ ବିରୋଧ ହେଲା ଏଇ ଯେ ଆଉଟ ଅଫ ଏଇଟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଯେ ସାତଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ଗୋଟେ ଡର ଅଛି ଯେ ଅନ୍ୟମାନେ ଯେତେବେଳେ ଧରନ୍ତୁ ବାଂଲାଦେଶ ବହୁତ ପଳେଇ ଆସିବେ ତାହେଲେ କ'ଣ ହବ ଯେ ତାଙ୍କର ଯେ ରାଇଟ୍ସ ତାଙ୍କର ଜମି ଉପରେ ଆସିଯିବେ ତାଙ୍କର ରୋଜଗାର ଯିବ ତାଙ୍କର ଜମି ଯିବ ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି ଯଦି ସେମାନଙ୍କୁ ସିଟିଜେନସିପ୍ ଦିଆଯିବ ଯେଉଁମାନେ ଆସିବେ ଯେ ଏଇ ଛଅଟା କମ୍ୟୁନିଟିର ଏହାକୁ ହୃଦୟଙ୍ଗମ କରିକି ଏ ପସିବିଲିଟି ଏ ସମ୍ଭାବନାକୁ ହୃଦୟଙ୍ଗମ କରିକି ସୁନ୍ଦର ଅଭିଯାନ କରିକି ଆଦରଣୀୟ ଗୃହମନ୍ତ୍ରୀ ଆମର ସେସବୁ ଏରିଆରେ ମୋର ସୌଭାଗ୍ୟ ମୁଁ ସେସବୁ ସବୁ ଆଠଟା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯାଇଛି ଦେଖିଛି ସେଠି ସିଡ୍ୟୁଲ୍ଡ ଏରିଆ ଅଛି ସିକ୍ସ ସିଡ୍ୟୁଲ୍ ଏରିଆର ନିୟମ ସବୁ ଅଲଗା ଆସାମ ମେଘାଳୟ ମିଜୋରାମ ତ୍ରିପୁରା ସବୁ ନିୟମ ଅଲଗା ଅଛି ସେଠି ଏଟା ଲାଗୁ ହବ ନାହିଁ ଦ୍ୱିତୀୟ ଇନର ଲାଇନ୍ ପରମିଟ୍ ଷ୍ଟେଟ୍ ଅଛି ଇନର ଲାଇନ୍ ପରମିଟ୍ ଷ୍ଟେଟ୍ରେ ଅରୁଣାଚଳ ମିଜୋରାମ ମଣିପୁର ଯେତେବେଳେ ପ୍ରତିବାଦ ହେଲା ଗୃହ ମନ୍ତ୍ରାଳୟ ହୃଦୟଙ୍ଗମ କଲା ମଣିପୁରକୁ ଏଥିରେ ଯୋଡ଼ାଗଲା ଆଉ ବର୍ତ୍ତମାନ ଚାରିଟା ଅରୁଣାଚଳ ମିଜୋରାମ ନାଗାଲାଣ୍ଡ ମଣିପୁର ୟାକୁ କୁହାଯାଏ ଇନର ଲାଇନ୍ ପରମିଟ୍ ଷ୍ଟେଟ୍ସ ଇନର ଲାଇନ୍ ପରମିଟ୍ ଷ୍ଟେଟ୍ସକୁ ବି ଛାଡ଼ କରାଯାଇଛି ଏଇଟା ଲାଗୁ ହବ ନାହିଁ ସେଥିପାଇଁ ସେଠି କାର ଯେ ଡର ଅଛି ସେଠିକାର ଲୋକଙ୍କର ଯେ ଡର ଅଛି ସେଟା ଭିତ୍ତିହୀନ ମୁଁ ତୃତୀୟ କଥା କହିବି ଯେ ଗୋଟେ ଜିନିଷ ବୁଝିବା ଦରକାର କେବଳ ରିଲିଜିୟସ ପର୍ସିକ୍ୟୁସନ ଯୋଉଠି ହେଇଛି ଧର୍ମକୁ ନେଇକି ଯୋଉଠି ପ୍ରତାରଣା ହେଉଛି ସେମାନଙ୍କୁ ହିଁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି କିନ୍ତୁ ଯେଉଁମାନେ ସେ ଛଅଟା କମ୍ୟୁନିଟିର ଯେଉଁମାନେ ଏଠି ଆସିବେ ତାଙ୍କର ଇଏ କରିବା ପାଇଁ ଇକୋନୋମିକ ଅପରଚୁନିଟିଜ୍ ପାଇଁ ରୋଜଗାର ପାଇଁ ଶିକ୍ଷା ପାଇଁ ସେମାନଙ୍କ କୁହାଯାଉଛି ଗୋଟିଏ ଯେ ମେଜରିଟି କେହି ବିରୋଧ କରୁନାହାନ୍ତି ବନ୍ଧୁଙ୍କର ଏଇଟା ମନେ ରଖିବେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରୁନାହାନ୍ତି କହୁଛନ୍ତି ମେଜରିଟି ଅନ୍ତର୍ଭୁକ୍ତ କରନ୍ତୁ ଆର୍ଟିକଲ 14 ଅଫ୍ କନଷ୍ଟିଟ୍ୟୁସନର ଭାଇଲେସନ୍ ଅଛି କହୁଛନ୍ତି ବନ୍ଧୁଗଣ ଆର୍ଟିକଲ 14 ର ଭାଇଲେସନ୍ ନାହିଁ ଏଇଟାକୁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ମେଜରିଟି ଇଜ୍ ସେଫ୍ ମେଜରିଟିର ରିଲିଜିୟସ୍ ପର୍ସିକ୍ୟୁସନ୍ ନାହିଁ ଇସଲାମିକ ଷ୍ଟେଟ୍ ତିନିଟା ଇସଲାମିକ ଷ୍ଟେଟ୍ ଯଦି ସେମାନେ ମେଜରିଟି ପର୍ସିକ୍ୟୁସନ୍ ନାହିଁ ତାହେଲେ ତାକୁ କାହିଁକି ଏହି ସୁଯୋଗ ଦିଆଯିବ ଦେର୍ ଇଜ୍ ନୋ ଲଜିକ୍ ଟୁ ଇଟ୍ ଆଉ ତା ଛଡ଼ା ଆର୍ଟିକଲ 14 ମାନେ କ'ଣ ଇଟ୍ ଇଜ୍ ରାଇଟ୍ ଲେଖୁଛି ଯେ ଯେଉଁ ଲ ଯେ ଯେଉଁ ରିଲିଜନ୍ କରିବାକୁ ଚାହୁଁଛି ରାଇଟ୍ ଲେଖୁଛି ସମସ୍ତେ ସମାନ ଅଛନ୍ତି ଆମେ ସମସ୍ତେ କଥା ଜାଣିଛୁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଏଥିପାଇଁ ୟାର ଭାଇଲେସନ୍ ନାହିଁ ଯେହେତୁ କେହି ଏଇଟା ପ୍ରଧାନମନ୍ତ୍ରୀ ଜୀ ବି ଆଦରଣୀୟ ଅମିତ ଶାହ ଜୀ ବି ବାରମ୍ବାର ସବୁ ଫୋରମରେ କହିଛନ୍ତି ନାଗରିକତା କାହାଠୁ ଆମେ ଛଡେଇକି ଆଣୁ ନାଗରିକତା ଡେପ୍ରିଭେସନ କରାଯାଉ ନାହିଁ
କୋହଳ କରାଯାଉଛି ଗୋଟେ କିଛିଟା କମ୍ୟୁନିଟି ପାଇଁ ମାଇନୋରିଟି କମ୍ପାନୀ ପାଇଁ କମ୍ୟୁନିଟି ପାଇଁ ଯେ ମେଜରିଟି ଅଛି ଯୋଉ ପ୍ରକ୍ରିୟା ଅଛି ସିଟିଜେନସିପ୍ ଆକ୍ଟର 1955 ର ସେ ପ୍ରକ୍ରିୟାରେ ଆପ୍ଲାଏ କରନ୍ତୁ ତାଙ୍କୁ ଦିଆଯିବ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ ତାଙ୍କୁ ଦିଆଯିବ ଗୋଟିଏ ବର୍ଗ ଥାଏ ଯେ ଜାଣିନି ନ ଜାଣିଲେ ବି ଯେତେବେଳେ ଅଜ୍ଞାନତା ରହିଲେ ଆମେ ବିରୋଧ କରୁଛୁ ଆଉ ଗୋଟିଏ ବର୍ଗ ଥାଏ ଜାଣିକି ବି ବିରୋଧ କରାଯାଏ ଯେହେତୁ ଅନ୍ୟ ଦଳ ପପୁଲାରିଟି ହେଇଯିବ ଲୋକ ସମର୍ଥନ କରୁଛନ୍ତି ସେଥିପାଇଁ ବିରୋଧ କରିବି ତ ବର୍ତ୍ତମାନ ଯେଉଁମାନେ ବିରୋଧ କରୁଛନ୍ତି ଏ ଦୁଇଟା କ୍ୟାଟେଗରୀର ଲୋକ ଅଛନ୍ତି ଆମେ ସମସ୍ତେ ସବୁ ଜାଗାରେ ଯାଇ ଯାଇକି ଓଡ଼ିଶା ରାଜ୍ୟରେ ହିଁ କେବଳ ଚାଲୁନାହିଁ ଏଇଟା ଦେଶରେ ଚାଲିଛି ଆମେ ଚାହୁଁଛୁ ଲୋକମାନେ ଆଉ ଗୋଟେ ଜିନିଷ କହିବି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ମୂଳ ମନ୍ତ୍ର ଆମେ ତାକୁ ନେଇକି ସମସ୍ତେ ଚାଲିଛୁ ସବକା ସାଥ ସବକା ବିକାଶ ଓ ସବକା ବିଶ୍ୱାସ ଯେତେବେଳେ ସବକା କହୁଛୁ ତାହେଲେ ପାତ୍ରାନ୍ତର ନୀତି ଅବଲମ୍ବନର କୌଣସି ଅର୍ଥ ହିଁ ନାହିଁ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ କାମ କରୁଛୁ ବିକାଶର କୌଣସି ଦଳ ନଥାଏ ଆଦରଣୀୟ ମୋଦିଜୀଙ୍କର ସରକାର ସେଇଟା ହିଁ କହୁଛି ଆମେ ସମସ୍ତେ ଆଉ ଗୋଟେ ମୁଁ ଆପଣମାନଙ୍କୁ ଲଜିକ୍ ଯଦି ପାତ୍ରାନ୍ତର ନୀତି ଅବଲମ୍ବନ ହେଇଥାନ୍ତା ଆଦରଣୀୟ ମୋଦିଜୀଙ୍କ ସରକାର ତରଫରୁ ତାହେଲେ ଯେତେ ବି ସ୍କିମ୍ ଅଛି ଯୋଜନା ଅଛି ଭାରତ ସରକାରଙ୍କର ତାଙ୍କର 2014 ଠାରୁ ସେ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ସମୟରେ ଯେତେ ଯୋଜନା ଆସିଛି ଯଦି ପାତ୍ରାନ୍ତର ନୀତି ଅବଲମ୍ବନ ଆମେ କରିଥାନ୍ତୁ ଗୋଟେ କମ୍ୟୁନିଟିକୁ ଆମେ ଦେଇନଥାନ୍ତୁ ସୌଭାଗ୍ୟ କୁହନ୍ତୁ ବିଜୁଳି ସମସ୍ତଙ୍କୁ ଦିଆଯାଉଛି କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ଦିଆହଉଛି କି ନାହିଁ ରୋଡ ସମସ୍ତଙ୍କ ପାଇଁ କରାହଉଛି କି ନାହିଁ ଉଜ୍ଜଳା ସମସ୍ତଙ୍କୁ ଦିଆହଉଛି ଯେତେ ବି ଇଣ୍ଡିଭିଜୁଆଲ ବେନିଫିସିଆରୀ ସ୍କିମ୍ କିମ୍ବା କମ୍ୟୁନିଟି ପାଇଁ ହଉଛି ଦଳ ମତ ସମସ୍ତେ ଭ୍ରାମକ ପରିସ୍ଥିତି ସୃଷ୍ଟି ହେବ ଧନ୍ୟବାଦ।